ଜୟ ଶ୍ରୀ ଜଗନ୍ନାଥ। ଆପଣ କେବେ ଭାବିଛନ୍ତି, ଯିଏ ପୁରା ବ୍ରହ୍ମାଣ୍ଡର ମାଲିକ, ସେହି ଜଗନ୍ନାଥଙ୍କର ହାତ ବା ପାଦ କାହିଁକି ନାହିଁ? ଶ୍ରୀମନ୍ଦିରରେ ପୂଜା ପାଉଥିବା ଏହି ପବିତ୍ର ଦାରୁମୂର୍ତ୍ତି କାହିଁକି ଅଧାଗଢ଼ା ରହିଗଲା? ଆସନ୍ତୁ ଜାଣିବା ଆମ କାଳିଆ ସାଆନ୍ତଙ୍କର ନିଆରା ରୂପ ପଛରେ ଥିବା ସେହି ମହାରହସ୍ୟ। ସତ୍ୟ ଯୁଗର କଥା। ମହାରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀରେ ଶ୍ରୀମନ୍ଦିର ନିର୍ମାଣ କଲେ। ସମୁଦ୍ର କୂଳରୁ ଏକ ପବିତ୍ର ଅପୂର୍ବ ଦାରୁ ମିଳିଲା। କିନ୍ତୁ ସେହି ଦାରୁରୁ ମହାପ୍ରଭୁଙ୍କ ମୂର୍ତ୍ତି କିଏ ଗଢ଼ିବ, ତାହା ଏକ ବଡ଼ ସମସ୍ୟା ଥିଲା। ଆଉ ସେତିକି ବେଳେ ଜଣେ ଅତି ବୃଦ୍ଧ ମହାରଣା ଆସି ରାଜଦରବାରରେ ପହଞ୍ଚିଲେ। ସେ ଆଉ କେହି ନଥିଲେ, ସ୍ୱୟଂ ଦେବଶିଳ୍ପୀ ବିଶ୍ୱକର୍ମା ଥିଲେ। କିନ୍ତୁ ତାଙ୍କର ଗୋଟିଏ କଠୋର ସର୍ତ୍ତ ଥିଲା। ସେ କହିଲେ, "ମୁଁ ବନ୍ଦ କୋଠରୀରେ 21 ଦିନ ଧରି ମୂର୍ତ୍ତି ଗଢ଼ିବି। ଯଦି ମଝିରେ କେହି କବାଟ ଖୋଲିବ କିମ୍ବା ବାଧା ଦେବ, ତେବେ ମୁଁ କାମ ଅଧାରୁ ଛାଡ଼ି ଚାଲିଯିବି।" ରାଜା ରାଜି ହେଲେ। ବନ୍ଦ କୋଠରୀ ଭିତରେ କାମ ଆରମ୍ଭ ହେଲା। ପ୍ରତିଦିନ ଭିତରୁ ନିହଣ ଓ ମୁଗୁରର ଶବ୍ଦ ଶୁଭୁଥାଏ। କିନ୍ତୁ 14 ଦିନ ପରେ ହଠାତ୍ କୋଠରୀ ଭିତରୁ ସବୁ ଶବ୍ଦ ବନ୍ଦ ହୋଇଗଲା। ମହାରାଣୀ ଗୁଣ୍ଡିଚା ଭୟଭୀତ ହୋଇଗଲେ। ସେ ଭାବିଲେ, ବୋଧହୁଏ ବୃଦ୍ଧ ଜଣକ ଭୋକ ଶୋଷରେ ପ୍ରାଣ ହରାଇଛନ୍ତି। ଆଉ ଶେଷରେ ରାଣୀଙ୍କ ଜିଦ୍ ଆଗରେ ହାର ମାନି ରାଜା ବାଧ୍ୟ ହୋଇ କବାଟ ଖୋଲିଦେଲେ। କବାଟ ଖୋଲିବା ମାତ୍ରେ ଏକ ମହା ଆଶ୍ଚର୍ଯ୍ୟ ଘଟିଲା। ବୃଦ୍ଧ ମହାରଣା ସେଠାରୁ ଅଦୃଶ୍ୟ ହୋଇଯାଇଥିଲେ। ରତ୍ନସିଂହାସନ ଉପରେ କେବଳ ତିନୋଟି ଅଧାଗଢ଼ା ମୂର୍ତ୍ତି ରହିଥିଲା, ଯାହାର ପାଦ ନଥିଲା କି ହାତ ସମ୍ପୂର୍ଣ୍ଣ ନଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ନିଜ ଭୁଲ ପାଇଁ କାନ୍ଦିବାକୁ ଲାଗିଲେ। ସେତିକି ବେଳେ ଆକାଶବାଣୀ ହେଲା, "ହେ ରାଜା, କାନ୍ଦ ନାହିଁ। କଳିଯୁଗରେ ମୁଁ ଏହି ଅଧାଗଢ଼ା ରୂପରେ ହିଁ ପୂଜା ପାଇବି। ହାତ ପାଦ ନଥିଲେ ମଧ୍ୟ ମୁଁ ସାରା ଜଗତର ଭାର ବୋହିବି। ମୋ ଭକ୍ତମାନଙ୍କୁ ମୁଁ ଆଲିଙ୍ଗନ କରିବି।" ସତରେ ଆମ କାଳିଆର ଏହି ନିଆରା ରୂପ ହିଁ ତାକୁ ସବୁଠୁ ସୁନ୍ଦର କରେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।